कौन करूଛ ଦି ଜଣ ଯାକ? ତୁ କୁକୁର ତାକୁ ଧରିଲା ଇଏ ଭିତରେ ପାଣି କେମିତି ଦଉଛୁ? ସାମ୍ପୁ ଆଣିଛ? ଏ ବ୍ରଶଟାରେ ମାରି ଦେଉଛ ତାକୁ ଇଏ? ବ୍ରସ୍ କଇ ଏଇଟା ନାଇଁ କାଟିବା ଦରକାର। ମୁକୁ मुको ଭଲ ଲାଗିଛ ପାଇ ଗାଧ ଭଲ ଗାଧ ରହ मुको ଭଲ ଲାଗୁଛି ନହେଲେ ପଳେଇ ଆସନ୍ତା ଭଲ ଲାଗୁଛି ଗରମ ହଉଛି ନା ଧର ପାଇପଟା ଛୋଟ ପାଇପଟା ତ ପାଇପଟା ଧର ତା କପଡ଼ା କାଇଁ କପଡ଼ା ଏଟା ଆଣିଛୁ ଛୋଟ କଣ ଧର ନାଇଁ ଦେ ଢାଲ ମାନବେ ନା ଏ ରହ ମୋ ଡ୍ରେସ୍ ସରି ଇଆଡ଼େ ତା ମୁଣ୍ଡରେ ଦେ ରହ ମୁଁ କରୁ ଗରମ ହଉଛି ନା ତାକୁ ଭଲ ଲାଗୁଥିବ ଏଟା ମୁଣ୍ଡା ପାଣି ବସ ବେଶୀ ବେଶୀ ଆଉ ନାହିଁ ଡେଲି କଥା ହଉଛି ନା ବସ ସେତିକି ଆଉ ନାହିଁ ତାକୁ ଭଲ ଲାଗୁଛି ବୋଲି ଦେଖେଇ ଦଉଛି ନହେଲେ ଦୌଡ଼ି ପଳେଇ ଆସେ ହଁ ସେତିକି ଆଣେ ତୁ ଲେଡ଼ା ଆଣିଲେ ସେତିକି ନେଇକି ଚାଲ ନେଇକି ଆସେ କେତେ ହଁ ନେଇ ଚାଲ ତ ଭଲ ଲାଗୁଥିବ ଆଣ ଭାରି ଆହୁରି ଦେବୁ मुको ठीक आई जाजी मुको सेती यहाँ से जीवा आ आ जीवा खाइबुनी ଦରକାର ଖାଲି आ